ଥରେ ପୁରୀରେ ଜଣେ ନିମ୍ନ ଜାତିର ମହିଳା ଶ୍ରେୟା ନାମକ ଲକ୍ଷ୍ମୀ ପୂଜା ଦିନ ପୂର୍ଣ୍ଣ ଶ୍ରଦ୍ଧାର ସହ ଦେବୀଙ୍କୁ ପୂଜା କରୁଥିଲେ। ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ମା ଲକ୍ଷ୍ମୀ ତାଙ୍କ ଘରେ ପ୍ରବେଶ କଲେ ଏବଂ ତାଙ୍କୁ ସୁଖ ସମୃଦ୍ଧିର ଆଶୀର୍ବାଦ ଦେଲେ। ଏହା ଜାଣି ବଳରାମଜୀ ଜଗନ୍ନାଥଙ୍କୁ ଆଦେଶ ଦେଲେ ଯେ ଯେଉଁ ଲକ୍ଷ୍ମୀ ଏକ ଚଣ୍ଡାଳୁଣୀ ଘରକୁ ଯାଉଛନ୍ତି ତାଙ୍କୁ ତୁରନ୍ତ ମନ୍ଦିରରୁ ବାହାର କରାଦିଆଯାଉ। ବଡ଼ ଭାଇଙ୍କ ଆଦେଶ ମାନି ଜଗନ୍ନାଥ ଲକ୍ଷ୍ମୀଙ୍କୁ ମନ୍ଦିର ଛାଡ଼ିଯିବାକୁ କହିଲେ। ଏହାର ଅପମାନର ପ୍ରତିଶୋଧ ନେବା ପାଇଁ ଦେବୀ 8 ବେତାଳଙ୍କୁ ଆଦେଶ ଦେଲେ ଯେ ଯାଅ ଶ୍ରୀମନ୍ଦିରକୁ ଲୁଟି ନିଅ। ବେତାଳମାନେ ରାତାରାତି ମନ୍ଦିରର ସମସ୍ତ ଶସ୍ୟ ବସ୍ତ୍ର ଏବଂ ଅଳଙ୍କାର ଲୁଟି ନେଲେ। ଯେତେବେଳେ ସେମାନେ ନିଦରୁ ଉଠିଲେ ଦୁଇ ଭାଇ ଆଶ୍ଚର୍ଯ୍ୟ ହୋଇଗଲେ। ମନ୍ଦିର ଖାଲି ଥିବା ଏବଂ ସେମାନଙ୍କ ଥଣ୍ଡା ଚଟାଣରେ ଶୋଇଥିଲେ। ଭୋକ ଏବଂ ଶୋଷର ଅସ୍ଥିର ହୋଇ ଜଗନ୍ନାଥଙ୍କୁ ଭିକ ମାଗିବା ପାଇଁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। ଯେତେବେଳେ କୌଣସି ଜାଗାରେ କିଛି ମିଳିଲା ନାହିଁ, ଦୁଇ ଭାଇ ଗୋଟିଏ ମହଲ ସାମ୍ନାରେ ଦାସୀମାନଙ୍କୁ ଭିକ ମାଗିବାକୁ ଲାଗିଲେ। ଦାସୀମାନେ କହିଲେ ଯେ ଏହା ଏକ ଚଣ୍ଡାଳୁଣୀ ଘର, ତେଣୁ ସେମାନେ ନିଜେ ରାନ୍ଧିବାକୁ ଲାଗିଲେ। କିନ୍ତୁ ନିଆଁ ଜଳିଲା ନାହିଁ, କେବଳ ଧୂଆଁ ବାହାରିଲା। ଭୋକ ଏବଂ ଧୂଆଁରେ ବିରକ୍ତ ହୋଇ ବଳରାମ ନିଜ ଧୈର୍ଯ୍ୟ ହରାଇଲେ ଏବଂ ରାଗରେ ହାଣ୍ଡି ଭାଙ୍ଗିଦେଲେ। ଶେଷରେ ସେମାନେ ହାର ମାନି ଚଣ୍ଡାଳୁଣୀଙ୍କ ଘରେ ଖାଇବାକୁ ରାଜି ହୋଇଗଲେ, ଯିଏ ପ୍ରକୃତରେ ମହାଲକ୍ଷ୍ମୀ ଥିଲେ। ପୋଡ଼ପିଠା ଖାଇବା ମାତ୍ରେ ସେମାନଙ୍କୁ ସ୍ୱାଦଟି ଜଣାଶୁଣା ଭଳି ଲାଗିଲା ଏବଂ ଶେଷରେ ସେମାନେ ଜାଣିପାରିଲେ ଯେ ଏହା ଲକ୍ଷ୍ମୀଙ୍କର ହିଁ ମହଲ। ଜଗତର ନାଥ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ବହୁ ଚେଷ୍ଟା ବଳରେ ବୁଝାଇଲା ପରେ ସେ ଶ୍ରୀମନ୍ଦିର ଭିତରକୁ ଆସିବା ପାଇଁ ରାଜି ହେଲେ। ସେହି ଦିନଠାରୁ ମନ୍ଦିର ଭିତରକୁ କୌଣସି ଛୁଆଁ ଅଛୁଆଁ ଭେଦ ଭାବ କୌଣସି ବି ନାହିଁ।